Hello everyone, welcome to my channel Educational News। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ତ ଦେଖନ୍ତୁ, ଫାଇନାଲି ଆସିଯାଇଛି କେତେ ଆମର ପୋଲିସ ପଦବୀ ଖାଲି ଅଛି, ସେଟାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ତ ଭିଡ଼ିଓଟି କେଉଁ ଉପରେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଫାଇନାଲି ଜାଣିବା ଯେ କେତେ ଆମର ଓଡ଼ିଶାରେ କେତେ ପୋଲିସ ପଦବୀ ଖାଲି ଅଛି। ତ ଦେଖନ୍ତୁ, ରାଜ୍ୟରେ ଟୋଟାଲ ଉପରେ ଆମର 22,849ଟି ପୋଲିସ ପଦବୀ ଖାଲି ପଡ଼ିଛି। ତ ଆପଣମାନେ ଡାଇରେକ୍ଟଲି ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ଅଲରେଡ଼ି ଆସିଯାଇଛି। ତ ବିଧାୟକ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଫାଇନାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, 22,849ଟି ପଦବୀ ଅଛି। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଯେଉଁମାନେ ବି ଏ ପୋଲିସ ହେବାକୁ ଚାହୁଁଛନ୍ତି ବା ବର୍ଦ୍ଦି ପିନ୍ଧିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ବଡ଼ ଖୁସି ଖବର। ତ ଦେଖନ୍ତୁ, ଗ୍ରୁପ୍ ଏରେ ଟୋଟାଲ 1266ଟି ପଦବୀ ରହିଛି, କିନ୍ତୁ ବର୍ତ୍ତମାନ 1032 ଜଣ ଅଛନ୍ତି। ତ 336ଟି ପଦବୀ ଗ୍ରୁପ୍ ଏରେ ଫାଙ୍କା ପଡ଼ିଛି। ଗ୍ରୁପ୍ ବିରେ 3363ଟି ପଦବୀ ଫାଙ୍କା ପଡ଼ିଛି। ତ ଗ୍ରୁପ୍ ସିରେ 17,936ଟି ପଦବୀ ଫାଙ୍କା ପଡ଼ିଛି। ତ ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ ଯେ ଆଗକୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଏବେଠାରୁ ହିଁ ପଢ଼ାପଢ଼ି କରନ୍ତୁ। ତ ଯେଉଁମାନଙ୍କୁ ବର୍ଦ୍ଦି ପିନ୍ଧିବାର ଅଛି, ତ ସେମାନେ ଏବେଠାରୁ ହିଁ ପ୍ରିପାରେସନ୍ କରିଚାଲ, କାହିଁକିନା ଆଗକୁ ନିହାତି ବାହାରିବାର ଅଛି ପୋଲିସ ପଦବୀ। ତ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏତିକି ଏତିକି ପଦବୀ ଫାଙ୍କା ଅଛି, ତାହେଲେ ନିହାତି ଭ୍ୟାକେନ୍ସି ବାହାରିବ। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ସେତେବେଳକୁ ଆପଣଙ୍କୁ ଏତେ ଅସୁବିଧା ହେବନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇ ଚ୍ୟାନେଲରେ ସିଲାବସ୍ର ଫୁଲ୍ ଭିଡ଼ିଓ ପୋଷ୍ଟ କରିବି।